କାହିଁକି ବିବାହିତ ମହିଳାମାନେ ପାଳନ କରନ୍ତି ସାବିତ୍ରୀ ବ୍ରତ? କଣ ରହିଛି ଏହାର ପୌରାଣିକ ଇତିହାସ? ଆସନ୍ତୁ ଜାଣିବା। ଆଜି ପବିତ୍ର ସାବିତ୍ରୀ ବ୍ରତ ସଦଭା ନାରୀଙ୍କ ଲାଗି ଏହା ହେଉଛି ଏକ ବିଶ୍ୱାସର ପର୍ବ। ଏନେଇ ଚଞ୍ଚଳ ଗାଁଠୁ ସହର ଜ୍ୟେଷ୍ଠ ମାସ ଅମାବାସ୍ୟା ଦିନ ଏହି ବ୍ରତ ପାଳନ କରାଯାଇଥାଏ। ଏହି ଦିନ ସଦଭା ନାରୀମାନେ ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଶୁଭ ମନାସି ଦିନ ତମାପ ଉପବାସ ରହି ମନ୍ଦିରରେ ପୂଜା ଅର୍ଚ୍ଚନା କରିଥାନ୍ତି। ସକାଳୁ ପୂଜା ଥାଳି ଧରି ମଥାରେ ସିନ୍ଦୁର, ହାତରେ ନାଲି ଶଙ୍ଖା, ନୂଆ ଶାଢ଼ୀ ପିନ୍ଧି ସତ୍ୟବାନଙ୍କ ଶୁଭ ମନାସିଥାନ୍ତି। ଏହି ଦିନ ମନ୍ଦିରରେ ପୂଜା କରିବା ପାଇଁ ଲାଗେ ସାବିତ୍ରୀ ମାନଙ୍କ ପ୍ରବଳ ଭିଡ଼। ଦେବୀ ସାବିତ୍ରୀ ନିଜ ପତିବ୍ରତା ଓ ନିଷ୍ଠା ବଳରେ ସ୍ୱାମୀ ସତ୍ୟବାନଙ୍କୁ ମୃତ୍ୟୁ ମୁଖରୁ ଫେରାଇ ଆଣିଥିଲେ। ତାହାକୁ ଉଦ୍ଧାର କରି ଏହି ଦିନ ଦେବୀ ସାବିତ୍ରୀଙ୍କୁ ପୂଜା କରାଯାଏ। ସାବିତ୍ରୀ ବ୍ରତକୁ ସର୍ବଭାରତୀୟ ସ୍ତରରେ ବଟ ସାବିତ୍ରୀ ବ୍ରତ ବୋଲି କୁହାଯାଏ। ଏହି ଦିନ ସଧବା ନାରୀମାନେ ବଟ ବୃକ୍ଷ ବା ବରଗଛକୁ ପୂଜା କରିଥାନ୍ତି। ବିଶ୍ୱାସ ରହିଛି ଯେ ଏହି ଦିନ ବରଗଛକୁ ପୂଜା କଲେ ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଏହି ଦିନ ବରଗଛକୁ ପୂଜା କରି ଏଥିରେ ସୂତା ବାନ୍ଧିଥାନ୍ତି। ସଧବା ନାରୀ ମହାଭାରତ ମତେ ମଦ୍ର ଦେଶରେ ଅଶ୍ୱପତି ନାମରେ ଜଣେ ରାଜା ରାଜତ୍ୱ କରୁଥିଲେ। ସେ ସାବିତ୍ରୀ ଦେବୀଙ୍କୁ କନ୍ୟା ରୂପେ ପାଇବା ପାଇଁ ଏକଦା ଯଜ୍ଞର ଆୟୋଜନ କଲେ। ନିର୍ଦ୍ଦିଷ୍ଟ ସମୟରେ ଉପନୀତ ଉଠାରୁ ଦେବୀ ଅଶ୍ୱପତିଙ୍କୁ ଦର୍ଶନ ଦେଇ ଇପ୍ସିତ ବର ମାଗିବାକୁ କହିଲେ। ରାଜା ନିଃସନ୍ତାନ ଥିବାରୁ ପୁତ୍ର ସନ୍ତାନ ପାଇଁ ଦେବୀଙ୍କ ପାଖରେ ମିନତି କଲେ। ଦେବୀ ରାଜାଙ୍କୁ ପୁତ୍ର ସନ୍ତାନ ଲାଭ କରିବା ଯୋଗ ନଥିବା ସୂଚାଇ ଦେଲେ ଏବଂ ଏକ ଉତ୍ତମ କନ୍ୟା ହେବାର ଆଶୀର୍ବାଦ ଦେଇ ଅନ୍ତର୍ଧାନ ହୋଇଗଲେ। ଉପଯୁକ୍ତ ସମୟରେ ଦେବୀଙ୍କ କୃପାରୁ ଅଶ୍ୱପତିଙ୍କ ପତ୍ନୀଙ୍କ କୋଳରେ କନ୍ୟାଟିଏ ଜାତ ହେଲା। ସାବିତ୍ରୀ ଗାୟତ୍ରୀକୁ ଉପାସନା କରି ତାଙ୍କ ଆଶୀର୍ବାଦରୁ କନ୍ୟା ସନ୍ତାନଟିଏ ଲାଭ କରି ତାହାର ନାମ ସାବିତ୍ରୀ ରଖିଥିଲେ। ଗାୟତ୍ରୀ କ୍ରମେ ଯୌବନରେ ପାଦ ଦେବା ପରେ ପିତା ଅଶ୍ୱପତିଙ୍କ ଆଦେଶ ମତେ ନିଜ ଇଚ୍ଛାରେ ବର ଖୋଜିବାକୁ ସମ୍ମତି ପ୍ରକାଶ କରି ସହଚରୀମାନଙ୍କ ସହ ପ୍ରତି ଅନ୍ୱେଷଣତେ ଭ୍ରମଣ କରିବାକୁ ବାହାରିଲେ। ସାଲ ଦେଶର ରାଜା ଧୀମନ୍ତ ସେନଙ୍କ ଐରାସରେ ସୌଭାଗ୍ୟ ଗ୍ରହରୁ ସତ୍ୟଭାନ ଜନ୍ମଗ୍ରହଣ କରିଥିଲେ। ଦୈବୀ ଦୁର୍ବିପାକରୁ ସତ୍ୟବାନଙ୍କ ଶୈଶବାସ୍ତରେ ଦ୍ୱୈମସେନ ଅନ୍ଧ ଓ ଭ୍ରଷ୍ଟ ରାଜ୍ୟ ହୋଇ ବନବାସୀ ହୋଇଥିଲେ। ସତ୍ୟବାନ ବଣରେ ଫଳମୂଳ ଖାଇ ମୁନିବୃତ୍ତି ଅବଲମ୍ବନ କରି ଭକ୍ତି ସହକାରେ ପିତାମାତାଙ୍କର ସେବା କରୁଥିଲେ। ସାବିତ୍ରୀ ଭ୍ରମଣ କରୁ କରୁ ସେହି ବଣରେ ପହଞ୍ଚି ସତ୍ୟବାନଙ୍କ ଅସୀମ ପିତୃଭକ୍ତି ଦ୍ରମ ରାୟାମାନତା ଓ ରୂପରେ ମୁଗ୍ଧା ହୋଇ ଐଶ୍ୱର୍ଯ୍ୟ ଭୋଗଲାଳସତା ତ୍ୟାଗ କରି ଏହାଙ୍କ ସାଙ୍ଗରେ ଜୀବନ ଯାପନ କରିବା ପାଇଁ ସଂକଳ୍ପ କରି ସତ୍ୟବାନଙ୍କୁ ପତି ରୂପେ ମନୋନୀତ କରି ରାଜଧାନୀକୁ ଫେରି ପିତାଙ୍କୁ ଜଣାଇଲେ। ଏହି ସମୟରେ ନାରଦ ଉପସ୍ଥିତ ହୋଇ ସତ୍ୟବାନଙ୍କ ପରମାୟୁ ଆଉ ମାତ୍ର 1 ବର୍ଷ ଥିବା ଜଣାଇ ନିଜ ମତ ବଦଳାଇବାକୁ ସାବିତ୍ରୀଙ୍କୁ ଅନୁରୋଧ କଲେ। ମାତ୍ର ସାବିତ୍ରୀ ଏକ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ନିଜ ନିଷ୍ପତ୍ତିରେ ଅଟଳ ରହିଲେ। ଅଗତ୍ୟା ଉଭୟ ପକ୍ଷଙ୍କ ପିତାମାତାଙ୍କ ଅନୁମତି କ୍ରମେ ସାବିତ୍ରୀଙ୍କର ସତ୍ୟବାନଙ୍କ ସହିତ ଯଥାରୀତି ବିବାହ ସମ୍ପନ୍ନ ହେଲା। ବିବାହ ପରେ ସାବିତ୍ରୀ ପିତୃଗୃହର ରାଜସମ୍ପଦ ବିଳାସ ଓ ଦାସଦାସୀ ବର୍ଗଙ୍କୁ ତ୍ୟାଗ କରି ସ୍ୱାମୀଙ୍କ ସହିତ ତପୋବନରୁ କୁଠିରେ ରହି ଶାଶୁ ଓ ଶ୍ୱଶୁରଙ୍କ ସେବାରେ ଲାଗିଲେ। ବିବାହର 1 ବର୍ଷ ପୂରିବାକୁ 3 ଦିନ ପୂର୍ବରୁ ସାବିତ୍ରୀ ତ୍ରିରାତ୍ର ବ୍ରତ ଅବଲମ୍ବନ କଲେ। ଅନନ୍ତନ ଯେଉଁଦିନ 1 ବର୍ଷ ପୂର୍ଣ୍ଣ ହେବ ଓ ସତ୍ୟବାନଙ୍କର ପରମାୟୁ ଶେଷ ହେବ, ସେଦିନ ସତ୍ୟବାନ ଫଳମୂଳ ଓ ସମୃଦ୍ଧ ସଂଗ୍ରହ କରିବାକୁ ବଣକୁ ଯିବା ବେଳେ ସାବିତ୍ରୀ ତାଙ୍କ ସାଙ୍ଗରେ ଗଲେ। ବଣରେ ସତ୍ୟବାନ ଅସ୍ୱସ୍ତି ବୋଧ କରିବାକୁ ସାବିତ୍ରୀଙ୍କ କୋଳରେ ମୁଣ୍ଡ ରଖି ନିଦ୍ରା ଗଲେ ଓ ତାହା ହିଁ ତାଙ୍କର ମହାନିଦ୍ରା ମୃତ୍ୟୁ ହେଲା। କିନ୍ତୁ ସାବିତ୍ରୀ ନିଜ ମୃତ ସ୍ୱାମୀଙ୍କ ମସ୍ତକକୁ ନିଜ କୋଳରେ ରଖି ସେଠି ବସି ରହିଲେ। ଯମଦୂତମାନେ ସତ୍ୟବାନଙ୍କ ଜୀବନ ନେବା ପାଇଁ ଆସି ସ୍ୱାଧୀ ସାବିତ୍ରୀଙ୍କ ନିକଟରୁ ଛଡ଼ାଇ ନେଇ ନ ଫେରିଗଲେ। ବିପଳ ଯମଦୂତଙ୍କ ଠାରୁ ଖବର ପାଇ ନିଜେ ଯମ ଆସି ସେଠାରେ ପହଞ୍ଚି ସତ୍ୟବାନଙ୍କ ଜୀବନ ଧରି ବାହାରିଲେ। ସାବିତ୍ରୀ ମଧ୍ୟ ଯମଙ୍କୁ ଅନୁଗମନ କଲେ। ଯମରାଜ ଏହାଙ୍କ ପ୍ରତିଭକ୍ତି ଓ ସ୍ତୁତି ପାଠରେ ତୁଷ୍ଟ ହୋଇ ସତ୍ୟବାନଙ୍କ ବଦଳରେ 3ଟି ଭର ଦେବାକୁ ସତ୍ୟ କଲେ। ସତ ରଖିଲେ ଯେ ସତ୍ୟବାନଙ୍କ ଜୀବନ ବଦଳରେ ଆଉ ଯାହା କିଛି ମାଗି ପାରନ୍ତି। ଏହି କ୍ରମେ ପ୍ରଥମେ ଭରରେ ଶ୍ୱଶୁରଙ୍କ ନଷ୍ଟ ଚଷୁ ଓ ହୃତରାଜ୍ୟ ପୁନଃ ପ୍ରାପ୍ତ, ଦ୍ୱିତୀୟ ଭରରେ ନିଜ ପିତାଙ୍କ ପାଇଁ 1 ପୁତ୍ର ସନ୍ତାନ ଓ ତୃତୀୟ ଭରରେ ନିଜ ଗର୍ଭରୁ 7 ପୁତ୍ର କାମନା କଲେ।
ଯମ ତଥାସ୍ତୁ କହି ଫେରି ଯିବାକୁ କହିବାରୁ ସାବିତ୍ରୀ ସ୍ୱାମୀଙ୍କ ବିନା କିପରି ସତ ପୁତ୍ର ପାଇବେ ବୋଲି ସାବିତ୍ରୀ ପଚାରିବାରୁ ନିରୁପାୟ ହୋଇ ଯମରାଜ ସତ୍ୟବାନଙ୍କୁ ପୁନଃଜୀବିତ ଦେଇ ଆୟୁଧାନ କରିଥିଲେ। ନମସ୍କାର ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡିଓ ଯାକ ଦେଖିବା ପାଇଁ ଆମ ଏହି ଇକ୍ୱେଟି ଦେବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଜୟ ଶ୍ରୀରାମ।